व्यासाय नमः। नमस्कार बंधुगण, जय जगन्नाथ। आज हेउछि शनिवार। आसंतु किछि समय हेउ पछे शनिश्चरंकर कथा निश्चय शुणंतु। शनिश्चर स्तव नीलांजन चय प्रेक्षम रविसूनुं महाग्रहं छायाय गर्भसंभूतं वंदे भक्त्या शनिश्चर। दिने द्वारकापुर रे देवी सत्यभामा पचारन्ति श्रीकृष्णंकु शनिर महिमा। कुह देव शनिश्चर मेलार विधान केहि बा करि पाइछि कि फलमान। श्रीकृष्ण वाच शुण सत्यभामा एवे कहिबा विस्तारी। रविनंदनंक कथा आद्य प्रांत करी छाया देवींक गर्भरु जन्म लभिले। ग्रह मंडल मध्यरे स्थान लाभ कले। पुणे सौराष्ट्रे जन्मिले रुद्र घरे जाई। सकल विद्या पढ़िले गुरु गृहे रही। महाग्रह हेले विष्णु बर लाभ करी। राहु केतुंक संगरे मित्र भाव धरी। दिने आपणा प्रांतरे राहु केतु थिले। बसिण अनेक कथा परामर्श कले। एमंत समये भिक्षा करिबा निमन्ते अंध गोटी मिलिला जष्टि घेनि हाते। तेणे जीव अंध बोली शनि पचारंती। अंडाळी अंडाळी केन्हे चाल नीति प्रति। कि करिबी कर्महीन अंध कहे धीरे। ए दशा भोगुछि मोहि शनि पीड़ारे। शनि दशा पड़िबारु आखि गला फुटी। सकल संपद गला लक्ष्मी गले तुटी। घर द्वार गला राहु महादशा हेतु। सर्वनाश हेला अंतर्दशा हेतु केतु। पुआ को घेनी भारी जा पलायन गला। मो खबर बुझिबाकु केहि न रहिला। अंडाळी अंडाळी भिक्षा मागी मु चलई। मिलिले खाए नाही तो उपवास थाई। 3 दिन हेला एबे उपवासे अछि। भिक्षा करिबाकु जे सहरकु जाउछि। शनि बोइले तू भल कथा शुणाइलु। आंभ कार्य हेब बोली आशा दियाइलु। बजार जाउछु जे आंभ कथा मानी। सौदा के तोटा आंभ पाई देबु आनी। अंध बोले किछि देखा जाऊ नाही मोते। ठकी नेले दोकानी मु जानिबी केमन्ते।
ନାହିଁ ବାବୁ ସେ ଯେତେ ଠକୁ ପଛକେ କିଛି ନ କହିବୁ। ଦଣ୍ଡ ଭୋଗିବ ଠକିବ ଲୋକ ପୁଣି ପରେ ମୁକ୍ତି ଲାଭ ତାର ଜାଣ ତୋହରି ସେବାରେ। ଗୁଆ ତିନି ଗୋଟି ଖଇ କଦଳୀ ନଡ଼ିଆ ଆଣିବୁ ତୈଳ ଖଣ୍ଡେ ପକାଇଣ ଲୁହା। ଆମ୍ବ ଠାରୁ ନିଅ ତିନି ଅଣାଟି ପଇସା ସଉଦା କରିଣ ଫେରି ଆସିବୁ ସହସା। କିପରି ତେଲ ଆଣିବି ଅନ୍ଧଟି ପଚାରେ ଶନି ବୋଇଲେ ପତର ଠୁଙ୍ଗାରେ ପୁରାଇ। ଏମନ୍ତ ପୁଣି ସେ ଅନ୍ଧ ପଇସା ନେଇଣ ଯାଉ ଯାଉ ପଥେ ତାକୁ ଦିଶିଲା ସାମାନ୍ୟ। ବଜାରେ ପହଞ୍ଚି ଆଗ ସଉଦା କିଣିଲା ତର ତରେ ଲୁହା ଖଣ୍ଡେ ପକାଇଣ ଦେଲା। ବାନ୍ଧିଣ ଗୁଆ କଦଳୀ ନଡ଼ିଆକୁ ବାଛି ଦେଖାଯିବାରୁ ସେ ଭାବେ ମନେ ମନେ ପାଞ୍ଚି। ସେ ତିନି ହେ ମହାଜନ ପରି ଜଣା ଯାଏ ତାଙ୍କ କାର୍ଯ୍ୟ ହେଳା କରି ବାର ଭଲ ନୁହେଁ। ଏତେ ବୋଲି ବେଗେ ବେଗେ ଲେଉଟିଣ ଗଲା ସଉଦା ନେଇ ଭକ୍ତିରେ ଦଣ୍ଡବତ କଲା। ବିନୟ ବୋଇଲା ମୋତେ ଚକ୍ଷୁ ତୁମ୍ଭେ ଦେଲ ମେଳା କରିବି କେମନ୍ତେ କିମ୍ପା ନ ବୋଇଲ। ଶନି ବୋଇଲେ ଅନ୍ଧରେ ଭଲ ରୂପେ ଜାଣ ଶନି ରାହୁ କେତୁ ଆମ୍ଭେ ଅଟୁ ତିନି ଜଣ। ମହାଗ୍ରହ ବୋଲି କରି ଜାଣନ୍ତି ଜଗତେ ଏବେ ମେଳା ଆରମ୍ଭ ତୁ ଆମ୍ଭ କଥା ମତେ। ଆସ୍ଥାନ ଗୋଟିଏ କରି ଏହି ପ୍ରାନ୍ତରରେ ତିନି ଗୋଟି ଗୁଆ ରଖ ତିନିଙ୍କ ନାମରେ। ତୋ କନ୍ଧରେ ଥିବା କଳା ଉତ୍ତରୀ ଖଣ୍ଡିକ ଆସ୍ଥାନେ ପକାଇ ଗୁଆ ତାର ପରେ ରଖ। ତୋର ପିତ୍ତଳ ଗଡ଼ୁଟି ବସାଇ କଳସ ଆମ୍ବ ଡାଳ ତାର ପରେ ରଖ ହୋଇ ତୋଷ। ଦୁବ ବର କୋଳି ପତ୍ର ରଖ ତା ଉପରେ କାନି ଚିରି ବଳି ତାତୁ କର ହେବେ ଘରେ। ମୃତ୍ତିକା ପ୍ରଦୀପ କରି ତୈଳ ଦିଅ ଭରି ଶନି କେତୁ ରାହୁ ନାମ ବଦନେ ଉଚାରି। ଅଗ୍ନି ଲଗାଇ ଜଳାଅ ପ୍ରଦୀପକୁ ଖରେ ଶେଷେ ବେଳା କରାଇବୁ ବ୍ରାହ୍ମଣ ଡାକିରେ। ହୋମ ଆମ୍ଭ ନାମେ ପାଞ୍ଚ ମେଳା ତୁହି କର ମେଳା ଶେଷେ ଗୁଆ ତୁ ଭସାଇ ଜଳର। ଶେଷ ମେଳା କରାଇବୁ ବ୍ରାହ୍ମଣଙ୍କୁ ଡାକି ହୋମ ଆମ୍ଭ ନାମେ ଦେବ ଆହୁତି କୁଟେ
ତେବେ ତୋ ବାଞ୍ଛିତ ଫଳ ନିଶ୍ଚୟ ପାଇବୁ। ଏଥୁଆ ନ କଲେ ଜାଣ ଦୁଃଖେ ଦିନ ନେବୁ। ଅନ୍ଧ ବୋଲେ ପ୍ରଭୁ ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଳା ଘର ଦ୍ୱାର ନାହିଁ। ବନ୍ଧୁ ବା କାହାନ୍ତି ସ୍ତ୍ରୀ ପୁତ୍ର ଛାଡ଼ି ଗଲେ, ମଲେ କି ହଜିଲେ କିଛି ନ ଜାଣଇ ତିଳେ। ଶନି ବୋଇଲେ ମନାସ ମେଳା ପାଞ୍ଚ ଗୋଟି, ସ୍ତ୍ରୀ ପୁତ୍ର ମିଳି ବେଟି ଆସି ତପା ସେଟି। ଘର ମିଳି ଜୀବ ଧନ ରତ୍ନେ ହୋଇ ପୂର୍ଣ୍ଣ, ବନ୍ଧୁ ବାନ୍ଧବ ଜୁଟିବେ ନିଶ୍ଚୟ ଅଗଣନ। ଏମନ୍ତ ଶୁଣି ସେ ଅନ୍ଧ ମେଳା ଶେଷ କଲା, ଭକତି ଅନ୍ତରେ ତହି ପ୍ରଣାମ କରିଲା। ବର ଦେଲେ ଶନି ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରି ଜାତ ହର ମିଳିବେ ପଥରେ। ପାଞ୍ଚ ମେଳା ଦେବୁ କେବେ ନ କରିବୁ ହେଳା, ଆମ୍ଭ ତିନିଙ୍କ ନାମକୁ କରିଥିବୁ ମାଳା। ଏତେ କହି ଗ୍ରହ ମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଳି ଯାଏ ଅନ୍ଧ ସ୍ମରି ତାଙ୍କ ନାମ। କାନ୍ତ ହୋଇ ବୃକ୍ଷ ଛାୟା ତଳେ ବିଶ୍ରମିଲା, ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବାତ ବିଚିତ୍ର କଥା ଘଟିଲା ସେଠାରେ, ପୁଅ ଭାରି ଯାତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସ ହୋଇଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବଟୁ ଏଡ଼େ ତୁ ଦାରୁଣ, କିମ୍ପା ଦେଇ ଛୁଆମ୍ଭଙ୍କୁ ଏ ଘୋର କଷଣ। ମନୁ ମଙ୍ଗରାଜ ଘର ଦ୍ୱାର ସବୁ ନେଲା, ମଙ୍ଗୁ ପାଇ କରା ଗ୍ରାମରୁ ଯେ କାଢ଼ି ଦେଲା। ଆଶ୍ରେ ନେଲୁ ଆମ୍ଭେ ଯାଇ ମଝି ଓଜା ଘରେ, ଭିକ୍ଷା ମାଗି ଚଳୁଥିଲୁ ଭୋକ ଉପାସରେ। ସେଠା ବରେ ପାଇ କରା ହାଣ୍ଡି ଭାଙ୍ଗି ଦେଲା, ଗ୍ରାମ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲୁଅଛୁ ଆଜି ଦିନ ପେଟ ବିକଳରେ, ଏ ବାଳକ କାନ୍ଦି ମରେ ଦୁଃଖ ଆକୁଳରେ। କି କରିବି କେଣେ ଯିବି ବୁଦ୍ଧି ନ ଦିଶଇ, ଆହେ ପ୍ରଭୁ ଦୟା କର ବ୍ରହ୍ମାଣ୍ଡ ଗୋସାଇ। ନିଦରୁ ଉଠିଳ ଅନ୍ଧ ଶୁଣି ସେ ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଳା କୋଳି ହୋଇ ବହୁ କନ୍ଦା କଟା କଲେ, ରଙ୍କ ନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା ତୁମ୍ଭେ ଅନ୍ଧ ହୋଇଥିଲ, କିପରି ହେ ପ୍ରାଣ ଧନ ନୟନ ପାଇଲ। ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେ ମନ୍ତ କଲା ସେ ମେଳା ତାହାର ନିଧାନ। ଶୁଣି ବୋଲେ ଚାଲ ଏବେ ଗୃହକୁ ଚଳିବା, ଦୁଃଖ କଷ୍ଟ କରି ତାଙ୍କୁ 5 ମେଳା ଦେବା। ଏହିପରି ପରାମର୍ଶ କରି 3 ଜଣ, ପ୍ରବେଶିଲେ ନିଜ ଭଙ୍ଗା ଗୃହେ ତତ୍କ୍ଷଣ। ବନ୍ଧୁ ବାନ୍ଧବ ମାନଙ୍କୁ ନିମନ୍ତ୍ରଣ କଲେ, ହରସରେ ସେଉ 5 ଗୋଟି ମେଳା ଦେଲେ। ସେ ନଗରେ ଯେତେକ ଲୋକ ଥିଲେ ଅପୁତ୍ରିକ, ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନୁ ଦିନ ଶନି ମେଳା ବୃଦ୍ଧି ହେଲା ଯହୁଁ, ସେ ନଗର ଜମିଦାର କ୍ରୋଧ ବହିତହୁଁ। ଆଜ୍ଞା ଦେଲେ ଯେହୁ ଶନି ମେଳା ଆଚରିବ, ଏଠାରେ ସେ ଘର କରି ରହି ନ ପାରିବ। ମଙ୍ଗୁ ପାଇ କରା ଅଟେ ନଗ୍ର ସରଦାର, ତାକୁ ଡକାଇ ପୁଣି ସେ କହେ ବାରମ୍ବାର। ଆହେ ସରଦାର ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇଣ ତାହାକୁ ଭାଙ୍ଗି ପକାଇବ। ଏଭଳି ତା ବିଧା ଶୁଣି ସର୍ବେ ତରି
ଜମିଦାର ଭୟ କେହି ମେଳା ନ କରିଲେ, ହରି ସାହୁ ଏକା କାହାକୁ ଯେ ନ ମାନିଲା। ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା, ପାଇ କରା ଲୋକ ମୁଖ ପାଇଣ ସନ୍ଧାନ। ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇଣ, ହରି ସାହୁକୁ ସେ ଗାଳି ଦେଲେ ଅତି କ୍ରୋଧେ। ବୋଇଲା ଜମିଦାରକୁ ନ ମାନିଲୁ ଗର୍ବେ, ତେଣୁ ତୋ ଅପରାଧ ଆଉ ନହିବ ମାର୍ଜନା। ହେବୁ 500 ଟଙ୍କା ନିଶ୍ଚୟ ଜରିମାନା। ମେଳା ଆସ୍ଥାନକୁ ଭାଙ୍ଗି ଫୋପଡ଼ାଇ ଦେଲା, ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ, ଶୋଇଲା ଆନନ୍ଦେ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ, ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ସେହୁ ଜଳେ ବୁଡ଼ିଗଲା, 3 ଦିନ ପରେ ପୁଣ ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା, ପାଇ କରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ, ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ। ଜର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ, ବଂଶପଦା ହେଲା ଔଷଧ ନ ମାନଇ। କେତେ ଧାନ ସଞ୍ଚିଥିଲା ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟିକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା, ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦ୍ରୋହୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚୟ ଜାଣିଲଇ। ଆହେ ମହାଗ୍ରହ ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନା ଶୁଚି କରିବି ଏଥର। ଏତେ ବାଳି ଡକାଇଲେ ସେ ହରି ସାହୁକୁ, ବିଧିରେ ପୂଜିଲା ଶନିଶ୍ଚର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ 3 ଗୋଟି ଗୁଆ, ତୈଳ ଜଳିଲା ମାଟି ଦୀପେ ଥାପି ଲୁହା। 5 ମେଳା ନିଜ ଗୃହେ ନିଜେ ନିଜେ କଲା, ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା। ବନ୍ଧୁ ବାନ୍ଧବ ମାନଙ୍କୁ କଲା ନିମନ୍ତ୍ରଣ, ଶନି ଗ୍ରହ ନାମେ ହୋମ ଆହୁତି ପ୍ରଦାନ। କରି ମେଳା ବଢ଼ାଇଲା କରି ବହୁ ସ୍ତୁତି, ଦୋଷ କ୍ଷମା କର ବୋଲି ସାଷ୍ଟାଙ୍ଗେ ପ୍ରଣତି। ମେଳା ଶେଷେ ସେଠାରେ ଯେ ବାଣ୍ଟିଲା ପ୍ରସାଦ, ଖାଇ ପିଇ ଗଲେ ସର୍ବେ ଲଭିଣ ଆନନ୍ଦ। ସେ ମେଳାକୁ ଯାଇଥିଲା ଏକ କୁଷ୍ଠ ରୋଗୀ, ନାମ ସଦାନନ୍ଦ ତାର ଜାତିରେ ସେ ଯୋଗୀ। ମନାସି କହିଲା ହେ ଗ୍ରହରାଜ ଶନି, ଶ୍ରୀଚରଣେ ଏକମାତ୍ର କରୁଛି ମାଗୁଣି। ପୂର୍ବ ପାତକ ମୋହର କରିଣ ବିନାଶ, ଘୁଞ୍ଚାଇ ଦିଅ ଶରୀର ମୋର ରୋଗ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ ହେଲା, ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବଳିଲା। ଶିରେ ଢାଳିଲା କଳସ ଜଳକୁ ନେଇଣ, ତହି ପ୍ରେମରେ ଖାଇଲା ପ୍ରସାଦ ମାଗିଣ। ଶନି ରାହୁ କେତୁଙ୍କୁ ଯେ ସ୍ତୁତି ବାକ୍ୟ କହି, ମନାସିଲା ଯେବେ ରୋଗ ମୁକ୍ତ ହେବି ମୁହିଁ। ଆହେ ଶନିଶ୍ଚର ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନାସିଲି 5ଟି ମେଳା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା, ସଦାନନ୍ଦକୁ ଯେ କୃପା କଲେ ରବି ବାଳା। ଦେଖୁ ଦେଖୁ ଶରୀରରୁ ଘା ଶୁଖି ଯାଇ, ଛିଣ୍ଡିଥିବା ଅଙ୍ଗମାନ କଳ ଆସଇ। ଦେଖି ନଗର ଲୋକେ ତାଟକା ଯେ ହୋଇଲେ, ଧନ୍ୟ ମହାଗ୍ରହ
ଶନି ବୋଲି ପ୍ରଣମିଲେ। ଜମିଦାର ଘର ପୂର୍ବ ପରି ଜମି ଗଲା, ଧନ ଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଲା। ଦିନକୁ ଦିନ ମେଳା ସେ ହେଲା ବିବର୍ଦ୍ଧନ, ଭକ୍ତିରେ ପୂଜିଲେ ଶନିଶ୍ଚର ନଗ୍ରଜନ। ନଟିଆ ବାରିକ ନାମେ ଥିଲା ଜଣେ ଲୋକ, ନୀତି ବିଭା ହେଲା ନ ଦେଖିଲା ପୁତ୍ର ମୁଖ। ତିନି ବିଭା ହେଲା ନ ଦେଖିଲା ପୁତ୍ର ମୁଖ, ତେଣୁ ସେ ଶନିଶ୍ଚରଙ୍କୁ ବିନୟ ଜଣାଇ ବୋଲେ ଭୋ ଦେବ ମୋ ମନ ଆଶା ନ ମେଣ୍ଟଇ। ତିନି ବିଭା ହେଲି ତେବେ ନହିଲା ବାଳକ, ତୁମ୍ଭ ଦୟାରୁ ଦେଖିବି ଯେବେ ପୁତ୍ର ମୁଖ। ତେବେ ପାଞ୍ଚ ମେଳା ମୁହିଁ ଦେବି ଭକତିରେ, ଏତେ ବୋଲି ପ୍ରସାଦ ଯେ ମାଗି ନେଲା କରେ। ତିନି ଭାରି ଯାଙ୍କୁ ବାଣ୍ଟି କହେ ଧୀର ମନେ, ମାନସିକ କରି ଖାଅ ଶନିଶ୍ଚର ନାମେ। ନିଶ୍ଚୟ କୁମର ହେବ ନାହିଁଟି ସନ୍ଦେହ, ବଡ଼ ଭାରି ଯା ଚିଡ଼ିଣ କହେ ଯାଅ ଯାଅ। ସାନକୁ ଦିଅ ତୁମର ଅଟେ ସେ ସୋହାଗୀ, ମୋର ଲୋଡ଼ା ନାହିଁ ପୁଅ ଅଟେ ହତଭାଗୀ। ମଝିଆଣି ନେଇ କେବେ ହେଲେ ନ ଖାଇଲା, ଲୁଚାଇ ଖତ ଗଦାକୁ ରାତ୍ରେ ଫିଙ୍ଗି ଦେଲା। ସାନ ନାମ ଯେ ଅହଲ୍ୟା ଯେ ଅଲି ଅଳି ବାଳି, ପାଇ ପ୍ରସାଦ ଶନିଙ୍କୁ ହେଲାନି ଉଛାଳି। ସେ ପାଞ୍ଚ ମେଳା ମନାସିଲା, କିଛି ଦିନ ପରେ ପୁଣି ରଜବତୀ ହେଲା। ଶନିଶ୍ଚର ପାଦେ ଚିତ୍ତ ରଖି ସ୍ୱାମୀ ସଙ୍ଗେ, ବିହରିଲେ ପୁତ୍ର ଆସେ ହାସ୍ୟ ରଙ୍ଗ ରଙ୍ଗେ। ଗର୍ଭ ସଞ୍ଚରିଲା ଅଙ୍ଗ ଲାଗିଲା ଅଳସ, ସପତଣୀ ମାନେ ଦେଖି ହୋଇଲେ ବିରସ। ବିଚାରନ୍ତି ଗୁପ୍ତେ ୟାକୁ ପକାଇବା ମାରି, ମୁଖରେ ମଧୁର ଥାଏ ଅନ୍ତରେ କତୁରୀ। 6 ମାସ ହେଲା ମନେ ସାଧ ଖାଇବାକୁ, ଅତି ମଧୁର କଥାରେ କହିଣ ତାହାକୁ। ଭଲ ଭଲ ପିଠା ମାନ କରିଲେ ତିଆରି, ପୁର ମଧ୍ୟରେ ବାଳିଏ କାଳକୂଟ ଭରି। ଛେନା ପଣା କଲେ ଗୁଡ଼ କୋଚିଲା ମିଶାଇ, ବୋଇଲେ କପଟ ବାକେ ତାକୁ ସମଝାଇ। ଅରୁଚି ଛାଡ଼ିବ ଏହି ପାଣି ପିଇ ଦେଲେ, ମନ ସାଧ ମେଣ୍ଟିବ ଏ ପିଠାକୁ ଖାଇଲେ। ଅହଲ୍ୟା ଶୁଣି ଏ କଥା ପ୍ରମାଦ ଗଣିଲା, ମନରେ ତାର ବହୁତ ସନ୍ଦେହ ଆସିଲା। ତେଣୁ ସେ ମନ ଲଗାଇ ଶନିଙ୍କ ପୟରେ, ଜାଣିଲା ନିଶ୍ଚୟ ବିଷ ମିଶିଛି ଏଥିରେ। ଖାଇବା ଆଗରୁ କିଛି ପିଠା ପଣା ନେଇ, ପରୀକ୍ଷା ସାରେ କାକ ଆଗେ ଦେଲା ଥୋଇ। ଖାଇଲା ମାତ୍ରକେ କାକ ପରାଣ ତେଜିଲା, ନଗର ଯାକରେ କଥା ଚହଳ ପଡ଼ିଲା। ଶୁଣି ନିନ୍ଦିଲେ ସେ ସପତଣୀଙ୍କୁ ସମସ୍ତେ, ନଟିଆ ପୁଣି ଘଡ଼ିଏ ରହିଲା ଚକିତେ। କାହାକୁ କିଛି ନ କହି ମୌନେ ରହିଲା, ଅହଲ୍ୟାକୁ ତାଙ୍କ ଠାରୁ ଭିନ୍ନ କରାଇଲା। ଦାସ ଦାସୀ ଖଞ୍ଜି ଦେଲା ରନ୍ଧା ବଢ଼ା ପାଇଁ, ବହୁ କଥା କାନେ କାନେ କହିଲା ବୁଝାଇ। କେବଲେ ଅହଲ୍ୟା ତାଙ୍କ ପାଶେ ନ ପଶିବୁ, ଜୋର ହେଲେ ପାନ ଖଣ୍ଡେ ସୁଦ୍ଧା ନ ଖାଇବୁ। ଶନି ପାଦେ ମନେ ରଖି କାଟୁଥିବୁ ଦିନ, ଅବଶ୍ୟ କରିବେ ସେ ତ ବିପଦ ଖଣ୍ଡନ। ଏତେ କହି ବିଦେଶକୁ ରୋଜଗାର ପାଇଁ, ନଟିଆ ଚଳିଲା ଶନିଶ୍ଚର ପାଦେ ଧ୍ୟାଇ। ଏବେ ସପତଣୀ ମାନେ କୂଟ ଆରମ୍ଭିଲେ,
ଦାସୀମାନଙ୍କୁ ସେ ଧନ ରତ୍ନେ ବଶ କଲେ। ବୋଇଲେ ନରୀର ତୁମ୍ଭେ ଅହଲ୍ୟା ପାଶରେ, ଦରମା ଦେବୁ ଜଣାଇ ସକଳ ମାସରେ। ଏହା ଶୁଣି ଦାସ ଦାସୀ ହୋଇଲେ ଅନ୍ତର, ପଞ୍ଚମ ଦଶା ପଡ଼ିଲା ସପତଣୀଙ୍କର। ଦୁହେଁ ମେଳ ବାନ୍ଧି ଅହଲ୍ୟାକୁ ମାଡ଼ ଦେଲେ, ବସ୍ତ୍ର ଅଳଙ୍କାର ମାନ ଛଡ଼ାଇ ରଖିଲେ। ଛିଣ୍ଡା ଲେଙ୍ଗଟା ପିନ୍ଧାଇ ଘରୁ ଦେଲେ ତଡ଼ି, ଆପେ ରହିଲେ ସେ ଦିହେଁ ଠାଣିକୁ ମାଡ଼ି। କାନ୍ଦି କାନ୍ଦି ଅହଲ୍ୟା ଯେ ଗମିଲା ବନକୁ, 7 ମାସ ଗର୍ଭଭାର ଦିଏ ତା ତନୁକୁ। 4 ଦିନ ଉପବାସେ ପାଦ ନ ଚଳଇ, ପଦେ ପଦେ ମୁଣ୍ଡ ଚକ୍ର ପରାୟ ବୁଲଇ। ଖୋଜି ଗଲେ ପୁଣି ବସେ ଡାକେ ଶନିଶ୍ଚର, ଏ ଘୋର କଷଣ ପ୍ରଭୁ ମୋତେ ପାରି କର। ତୁମେ ନ ରଖିଲେ ମୋର ନାହିଁ ଆନ ଗତି, ବିଦେଶପତି ମୋ ବାର୍ତ୍ତା କିଛି ନ ଜାଣନ୍ତି। ସପତଣୀ ମାନେ ମାରିଦେଲେ ଘଉଡ଼ାଇ, ଏକେ ତ ଉଦର ବୋଝ ପ୍ରଭୁ ଛନ୍ତି ଦେଇ। ଏଣେ ଅନ୍ନ କଷ୍ଟ ତେଣେ ବନବାସ ଦୁଃଖ, ସକଳ ବିପଦ ମତେ ଗ୍ରହରାଜ ରଖ। ଏହିପରି ବାଣୀ ଯହୁଁ ଆକୁଳେ କାନ୍ଦିଲା, ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନା, ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ, ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ କିମ୍ପା କାନ୍ଦୁଅଛୁ ତୁହି, ବସ୍ତ୍ର ଅଳଙ୍କାର କିମ୍ପା ତୋ ଅଙ୍ଗରେ ନାହିଁ। ଭଲ ଲୋଭ ଝିଅ ପରି ଲାଗୁଅଛି ମୋତେ, ମନକୁ ଆସିଲୁ କିବା କହ ସତ୍ୟ ଅର୍ଥେ। ଭୟ ନ କର ଆମ୍ଭେ ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବୁ ତର। ଏପରି ଅଭୟ ବାଣୀ ଶୁଣିଲା ଅହଲ୍ୟା, ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣୀ ପୁଣି ଗର୍ଭବାସ କଥା, କହି କହି କି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ହସି ଯେ ଶବରୀ, ଆସଲ ଝିଅ ହେଇ ତୁ ରହିବୁ ମୋହରି। ବନ ଦେବୀଙ୍କୁ ସାକ୍ଷୀ କରି ମୁଁ କହୁଅଛି, କ୍ଷଣେ ହେଲେ ନ ପାରିବି ପାଶରୁ ମୁରୁଛି। ଫଳମୂଳ ଆଣି ଦେବି ଆନନ୍ଦେ ଖାଇବୁ, ଆମ୍ଭ କୁଡ଼ିଆରେ କନ୍ଥା ବିଛାଇ ଶୋଇବୁ। ଶୁଣି ଅହଲ୍ୟା ଚଳିଲା ଶବର ଘରକୁ, ଶନିଶ୍ଚର ପଦେ ରଖିଥାଏ ଅନ୍ତରକୁ। ଦୁଃଖ କ୍ଲେଶ ଘୁଞ୍ଚି ଗଲା ସୁସ୍ଥରେ ରହିଲା, ଦିନ ପରେ ଦିନ ଗଡ଼ି 8 ମାସ ହେଲା। 8 ମାସ ଯାଇ 10 ମାସ 10 ଦିନ, ଏକାଦଶୀ ଶନିବାର ହୋଇଲା ପୂରଣ। ଶନିଶ୍ଚର ଦୟା କଲେ ଜନ୍ମ ହେଲା ପୁତ୍ର, ପଞ୍ଚୁଆତି ଷଷ୍ଠୀ ପୁଣି କଲେ 10 ରାତ୍ର। 21ରେ ପୂଜିଲେ ସତ୍ୟନାରାୟଣ, ନାମ ଗୋଟି ଦେଲେ ଶବରୁଣୀ ଯେ ସୁଦାମ। ଶବର ଆନନ୍ଦ କେ ପାରିବ ବା କହି, ଧରାକୁ ସେ ସରା ପରି ମନେ କରୁଥାଇ। ଶନିଶ୍ଚରଙ୍କ 5 ମେଳା ଯେ କରାଇଲା, ବନ୍ଧୁ ପଡ଼ୋଶୀ ମାନଙ୍କୁ ପ୍ରସାଦ ବାଣ୍ଟିଲା। ହୋମ ଆହୁତି ଇତ୍ୟାଦି ବିଧି ବିଧାନରେ, ଫଳ ଫୁଲ ପୂଜା କରି ଦେଲା ଶନିଶ୍ଚରେ। ନାତିକୁ ପାଳିଲା ମନେ
ଦିନେ ପିଲାଙ୍କ ସହିତ ଏକାଳେ ଦେଖିଲା ହାତୀ ମୁଣ୍ଡାଇ କଳସ ବୁଲୁଅଛି ରାଜା ଖୋଜି ଖୋଜି ଦଶ ଦେଶ ସେ ରାଜେ ରାଜକ ଶୂନ୍ୟ ହୋଇଅଛି ରହି ତେଣୁ ହାତୀ ବୁଲେ ସୁନା କଳସ ମୁଣ୍ଡାଇ ଯାହା ମୁଣ୍ଡେ ଢାଳିବ ସେ ରାଜେ ହେବ ରାଜା ଖଟିବେ ତା ପାଦ ତଳେ ସକଳ ପରଜା ଅକସ୍ମାତ ପାଟ ହାତୀ ଆସିଣ ପଲାସି ସୁଦାମ ମୁଣ୍ଡେ ଢାଳିଲା ସୁବର୍ଣ୍ଣ କଳସୀ ରାଜଭୃତ୍ୟମାନେ ତାକୁ ସମାଦର କରି ହାତୀରେ ବସାଇ ଘେନି ଗଲେ ମୁଦ ଭରି ପାତ୍ର ମନ୍ତ୍ରୀ ଡକାଇ ସେ ଅଭିଷେକ କଲେ ସେଦିନ ସୁଦାମ ତହି ରାଜା ବୋଲାଇଲେ ପାଖରେ ବସି ଭୃତ୍ୟଙ୍କୁ ବିହିଲେ ଆଦେଶ ଯାଅ ବେଗେ ମାତାଙ୍କୁ ମୋର ଘେନି ଆସ ଶବର ସବରୁଡ଼ି ମୋ ଅଜାଇ ଜାଣ ତାକୁ ଛାଡ଼ି ନ ଆସିବ ହେତୁ କରି ଆଣ ଆଜ୍ଞା ପାଇ ଡଗରାଜେ ବେଗେ ଚଳିଗଲେ ଜାଣରେ ବସାଇ ତିନି ଜଣଙ୍କୁ ଆଣିଲେ ଶନି ଦୟାରୁ ଅହଲ୍ୟା ରହିଲା ସୁଖରେ ପୁତ୍ର ତାର ରାଜା ହୋଇ ବସିଲା ଗାଦିରେ ଏଥୁ ଅନ୍ତେ ଶୁଣ ଶପଥଳୀଙ୍କ ଦୁର୍ଦ୍ଦଶା ନଟିଆ ବିଦେଶୁ ଫେରି ଆସିଲା ସହସା ଅହଲ୍ୟାକୁ ନ ଦେଖି ତା ହଂସା ଉଡ଼ିଗଲା କେଣେ ଗଲା ବୋଲିବେନି ପତ୍ନୀକୁ ପୁଛିଲା ବଡ଼ କହେ ହାଣ୍ଡି ଖାଇ ହଗିଲା ଚୁଲିରେ ରାତ୍ରେ ଉଠି ମୁତିଲା ଦେଇ ପିଣ୍ଡି ଯେଠାରେ ଆମେ କହିବାରୁ ଖାଲି ଚିଡ଼ି ଚିଡ଼ି ହେଲା ରାତ୍ର ଅର୍ଧେ କେଣେ ଗଲା କେହି ନ ଜାଣିଲା ବହୁ ବସ୍ତ୍ର ଅଳଙ୍କାର ନେଇଛି ଚୋରାଇ ଖୋଜି ଖୋଜି ଥକିଲୁଣି ପତା ମିଳୁନାହିଁ ଅକାରଣରେ ସିନା ତୁମେ ଦେବ ଆମ୍ଭ ଦୋଷ ଭଲ କରି ଦାସ ଦାସୀ ଠାରୁ ବୁଝି ଆସ ଏମନ୍ତ ଶୁଣି ନଟିଆ କାନ୍ଦି ପକାଇଲା ଆରେ ଦଇବ ବୋଲି ଭୂଇଁରେ ଶୋଇଲା କି କରିବି କେଣେ ଯିବି ବୁଦ୍ଧି ନଦୀ ସଇ 7 ମାସ ଗର୍ଭଭାର ଥିଲା ବାଳା ବହି କାହିଁ ଯିବି କେଉଁ ପରି ପାଇବି ସନ୍ଧାନ ଏତେ ବୋଲି ବୁଦ୍ଧି ଦିଶେ ବିଚାର କରିଣ ଯୋଗୀ ବେଶ ଧରିଣ କେନ୍ଦରା ବଜାଇଲା ଅହଲ୍ୟା ଗୁଣ ବାହୁନି ଭିକ୍ଷା ସେ ମାଗିଲା କିଛି ଦିନ ପହଞ୍ଚିଲା ଅବନ୍ତୀ ନଗରେ ସୁଦାମ ହୋଇଛି ରାଜା ସେହି ନଗରୀରେ ରାତ୍ରେ ଆଶ୍ରା ନେଲା ସେହି ଧର୍ମଶାଳାରେ ପ୍ରଭାତେ ଶନିଶ୍ଚରଙ୍କୁ ଚିନ୍ତିଣ ଅନ୍ତରେ ଶନି ରାହୁ କେତୁଙ୍କୁ ସେ ପ୍ରଣାମ କରିଲା ମନେ ମନେ 5 ମେଳା ମାନସିକ କଲା ପୁଅ ଭାରି ଯାଙ୍କୁ ପ୍ରଭୁ ଦିଅ ହେ ମିଳାଇ ପାଇଲେ ଆନନ୍ଦେ ମେଳା କରିବି ଗୋସାଇ ଏତେ ବୋଲି କେନ୍ଦରାରେ ମିଳାଇଣ ସ୍ୱର ରାଜତୋରଣରେ ନଟ ପ୍ରବେଶ ସତର ଅହଲ୍ୟାର ଗୁଣ ଗାଇ କେନ୍ଦରା ଘସନ୍ତେ ଜମା ହୋଇଗଲେ ବହୁ ଲୋକ ରାଜପଥେ ଯେ ଶୁଣିଲା ଗୀତ ତାର ହେଲା ସେ ମୋହିତ ଧନ୍ୟ ଧନ୍ୟ ପ୍ରଶଂସା ଶୁଭିଲା ବହୁତ ଅନ୍ତପୁରେ ରାଜମାତା ଥିଲେ କାର୍ଯ୍ୟ ବ୍ୟସ୍ତ ଦୌଡ଼ି ଆସିଲେ ଛାଡ଼ି ଶୁଣିବାକୁ ଗୀତ ଦାସୀ ମାନେ ମନ କର୍ଣ୍ଣ ଡେରି ଶୁଣୁଥାନ୍ତି ପତିଙ୍କୁ ଚିହ୍ନି ବୋଇଲେ ସେ ଅହଲ୍ୟା ସତୀ ଦେଖି ସେହି ନଟ ମୋର ବାଞ୍ଛା କଳ୍ପତରୁ ଯୋଗୀ ହୋଇଅଛ ଆଜି ପ୍ରିୟା ବିଚ୍ଛେଦରୁ ନଟ କହେ ତୁହି କି ମୋ ଅହଲ୍ୟା ସୁନ୍ଦରୀ ରହିଅଛୁ ଦୂରେ ମୁହଁ ଛପା ଦେଇ କରି ଲୋତକ ବହିଲା ନେତ୍ର ଉଠେ ପ୍ରେମ ଲାସ କୋଳା କୋଳି ହେଲେ ଦୁହେଁ ତୁଟି ଗଲା କ୍ଲେଶ
ରାଜକଟୁଆଳ ମାନେ ଦେଖିଏ ଘଟଣା, ଯୋଗୀ କି କହିଲେ କରି ବହୁ କଟକଣା। ଆରେ ଦୁରାଚାର ତୋର ଏଡ଼େଇ ଦିମାକ, ରାଜମାତାଙ୍କୁ ଛୁଇଁଲୁ ନାହିଁ ତିଳେ ଦକ। ଏତେ ବୋଲି ବାନ୍ଧି କରି ବେଗେ ଘେନି ଗଲେ, ନଗର ବାହାର କାରାଗାରେ ପୁରାଇଲେ। ସ୍ୱାମୀର ଦୁର୍ଦ୍ଦଶା ଦେଖି ଅହଲ୍ୟା ସୁନ୍ଦରୀ, ପୁତ୍ରକୁ ଡାକି କହି ସକଳ ବିସ୍ତାରି। ପିତାର ଆଗମ ଶୁଣି ରାଜା ଖୁସି ହେଲେ, ଆପଣା ପିତାକୁ ବଳି ସାକୁ ଅଣାଇଲେ। ନମସ୍କାର କରି ପିତା କୟରେ ସୁଦାମ, ବୋଇଲା ଭୋ ପିତା ମୋର ଅପରାଧ କ୍ଷମ। ନଟବର ନୟନରୁ ଅଶ୍ରୁ ବହିଗଲା, ପୁତ୍ର ମୁଖ ଚୁମ୍ବି ନିଜ କୋଳେ ବସାଇଲା। ଜୟ ଶନିଶ୍ଚର ମହାଗ୍ରହ ବୋଲି କହି, ନାଚିଲା ନଟିଆ ତହି କରତାଳି ଦେଇ। ଆଦ୍ୟ ପ୍ରାନ୍ତ ସବୁ କଥା ପୁତ୍ରକୁ କହିଣ, ବୋଲେ ଶନିଶ୍ଚର ମେଳା କର ଆୟୋଜନ। ତାଙ୍କ କରୁଣା ହେବାରୁ ତୁମ୍ଭକୁ ପାଇଲି, ଏ ଅମର ଜଗତରେ ଧନ୍ୟ ହୋଇଗଲି। ପୁଣି ରାଜା 5 ଗୋଟି ମେଳା କରାଇଲେ, ବିଧି ବିଧାନେ ଆହୁତି ମାନ ଦିଆଇଲେ। ପ୍ରସାଦ ପାଇଲେ ବନ୍ଧୁ କୁଟୁମ୍ବ ସମସ୍ତ, ବ୍ୟାଧି ମୁକ୍ତ ହେଲେ କୁଷ୍ଠ ରୋଗୀ ଥିଲେ ଯେତେ। ଅନ୍ଧକୁ ଦିଶିଲା କାଲ ଶ୍ରବଣ ଫିଟିଲା, ଅପୁତ୍ରିକ ମାନଙ୍କର ପୁତ୍ର ଲାଭ ହେଲା। ନିର୍ଧନ ପାଇଲା ଧନ ଖନା କହେ ବାଣୀ, ପଙ୍ଗୁ ଲଭିଲା ବୟର ଚକ୍ଷୁ ପାଏ କାଣି। ଏହିପରି ନଟିଆର ଭାଗ୍ୟ ଖୋଲିଗଲା, ଏଥୁ ଅନ୍ତେ ଶୁଣ ଜନେ କେଉଁ କଥା ହେଲା। ଅହଲ୍ୟାର ସପତଣୀ ମାନେ ଘରେ ଥିଲେ, ସ୍ୱାମୀ ଛାଡ଼ି ଆସିବାରୁ ଅବସ୍ଥା ପାଇଲେ। ରାତ୍ରେ ତୋର ପଶି ଧନ ସବୁ ନେଲେ ବହି, ଅନେକ ଗୃହ ଗଲା ଅନଳେ ଭସ୍ମ ହୋଇ। ଖାଇବାକୁ ନ ପାଇଣ ବିକଳ ହୋଇଲେ, ଭିକାରୁଣୀ ବେଶ ଧରି ଭିକ ମାଗି ଗଲେ। ଶନି ମାୟାରୁ ଶରୀର ବିରୂପା ଦିଶିଲା, ଯେ ଦ୍ୱାରକୁ ଗଲେ ସେହି ମାରି ଗୋଡ଼ାଇଲା। ଶେଷକୁ ନିରାଶ ହୋଇ ପଶିଲେ ବଣରେ, ବୁଲି ବୁଲି ପ୍ରବେଶିଲେ ଅବନ୍ତୀ ନଗରେ। ସେହି ନଗରେ ସୁଦାମ ଯେ ଅଟଇ ମହାଜନ, ନଟ ଅହଲ୍ୟା ଅଛନ୍ତି ପୁଣି ବିଦ୍ୟମାନ। ଦିନେ ମାଲ୍ୟାଣୀ ତାହାଙ୍କୁ ପଚାରେ ବିଶ୍ୱାସେ, ଭଲ ଘର ବୋହୂ ପରି ତୁମ୍ଭ ରୂପ ଦିଶେ। କିମ୍ପା ବୁଲୁଅଛ ରକ୍ଷିତ ବେଶ ଧରି, ପେଟ ପାଳୁଛ ନଗରେ ଭିକ୍ଷା ମାଗି କରି। ଶୁଣି ଏ ବଚନ କାନ୍ଦି ସେମାନେ କହନ୍ତି, କି କହିବୁ ମାଉସୀଲ କର୍ମେ ଯାହା ଅଛି। ଶପଥଣୀକୁ କପଟେ ଘରୁ ଦେଲୁ ତଡ଼ି, ସେ ଯୋଗେ ସ୍ୱାମୀ ଆମ୍ଭକୁ ପକାଇଲେ ଛାଡ଼ି। ସେ ଯୋଗେ ସ୍ୱାମୀ ଆମ୍ଭଙ୍କୁ ପଳାଇଲେ ଛାଡ଼ି। ଶନିଶ୍ଚରଙ୍କର ଚରଣେ ଅପରାଧ ଅର୍ଜିଲୁ, ଅଧଶେଷ ଉତୁଣୀର ବିନାଶ ପାଞ୍ଚିଲୁ। ଗର୍ଭରେ ଥିଲା ତାହାର ଶିଶୁ ଏକ ଗୋଟି, ସେ ଅପରାଧ ଆମ୍ଭରେ ଯାଉଅଛି ଘୋଟି। ମରିଥିବ ଶପଥଣୀ ହେଲା ନାରୀ ହତ୍ୟା, ଭ୍ରୂଣ ହତ୍ୟା ପାପେ ଆମ୍ଭେ ହୋଇଲୁ ଅନାଥ। ଦାନା କନା ଶୂନ୍ୟ ହେଲୁ ଖାଉଅଛି ମାଗି, ନ ହେବୁ କିପରି କହ କର୍ମ ଫଳ ଭାଗି। ଏହିପରି କହି ଯହୁଁ ସେ ଅନେଇ କାନ୍ଦିଲେ, ସାନ୍ତ୍ୱନା ଦେଇଣ ତାଙ୍କୁ ମାଲ୍ୟାଣୀ ଯେ ବୋଲେ। ଦୟାବତୀ ଆମ୍ଭରାଣୀ ତାଙ୍କୁ ଜଣାଇବି, ତୁମ୍ଭ ପାଇଁ ପଡ଼ିବ ରତନ ଖଞ୍ଜାଇବି। ଆଜି କ ଯାଉ କାଲି ମୁଁ ଯିବି ରାଜପୁର, ମଙ୍ଗଳ ହେବ ତୁମ୍ଭର ଚିନ୍ତା କର ଦୂର। ଶୁଣିଲାରୁ
ସପତଣି ମାଲ୍ୟାଣୀର ପାଦେ ପଡ଼ି କହୁଅଛି ଅଶ୍ରୁ ପ୍ରେମ ଗଦ ଗଦେ। ମାଉସୀ ନୋହୁ ତୁମା ଅଟୁଲ ଆମ୍ଭର କର ଯୋଡ଼ୁଛୁ ଏତକ କର ଉପକାର। ଚିରଦିନ ତୋ ସେବାରେ ଦିନ କଟାଇବୁ ମା ପରି ତୋତେ ଆମେ ମୁଣ୍ଡାଇ ବୁଲିବୁ। ଏମନ୍ତ ଶୁଣି ମାଲ୍ୟାଣୀ ରାଜପୁରେ ଗଲା ଏ ଦୁହିଁଙ୍କ କଥା ରାଣୀ ଆଗେ ଜଣାଇଲା। ଶୁଣି ରାଜମାତା ତାଙ୍କୁ ଡକାଇଣ ନେଲେ ଘର ଗ୍ରାମ ଜାତି ଗୋତ୍ର ପଚାରି ବୁଝିଲେ। ସେ ଚିହ୍ନି ପାରି କଲେ ବଡ଼ ଭଗ୍ନୀ ମାନ୍ୟ ଜଳ ଆଣି ଧୋଇ ଦେଲେ ଦୁହିଁଙ୍କ ଚରଣ। ଚମକି ସେ ଦୁହେଁ ଘୁଞ୍ଚି ଯାଇ ଖଣ୍ଡେ ଦୂର ବୋଇଲେ ଗୋ ରାଜମାତା ଏକି ଅବିଚାର। ଆମ୍ଭେ ଛାର ଭିକାରୁଣୀ ଖାଉଅଛୁ ମାଗି ତୁମ୍ଭ ହାତ ଗନ୍ଧ ହେବ ଆମ ପାଦ ଲାଗି। ବଡ଼ ଲୋକ ହୋଇ ତୁମ୍ଭେ ଚିନ୍ତା ଏହା କର ଏମନ୍ତ ଦେଖିଣ ଭୟ ହେଉଛି ଆମ୍ଭର। ଆସିଥିଲୁ ଆଶା କରି ପୋଡ଼ା ପେଟ ପାଇଁ ଏବେ ଜାଣିଲୁ ଆମ୍ଭର ଭାଗ୍ୟ ଭଲ ନାହିଁ। ଅହଲ୍ୟା ବୋଇଲା ଭୟ ଛାଡ଼ଲ ଭଉଣୀ ମୁଁ ସେହି ଅହଲ୍ୟା ତୁମ ସାନ ସଉତୁଣୀ। ମୋତେ ତଡ଼ି ଦେଲେ ଯେବେ କୁଟ ମନେ ଧରି 7 ମାସ ଗର୍ଭ ବହି ଆସିଲି ବାହାରି। ଶବରର ଝିଅ ହୋଇ ତା ଘରେ ରହିଲି 10 ମାସ 10 ଦିନେ ପୁତ୍ର ଯେ ଜନ୍ମିଲି। 15 ବରଷ ଯେବେ ପୁତ୍ରକୁ ହୋଇଲା ହାତୀ ତା ମୁଣ୍ଡରେ ସୁନା କଳସ ଢାଳିଲା। ତା ନାମ ସୁଦାମ ଏହି ରାଜ୍ୟ ଅଟେ ରାଜା ମୁହିଁ ରାଜମାତାର ଯେ କରନ୍ତି ମୋ ପୂଜା। କିଛି ଦିନ ତଳେ ସ୍ୱାମୀ ଯୋଗୀ ବେଶ ଧରି କେନ୍ଦରା ଗାଇଲେ ମୋର ଗୁଣଗାନ କରି। ପରିଚୟ ପାଇ ତାଙ୍କୁ ରଖିଲି ଏଠାରେ ତୁମ୍ଭେ ପ୍ରବେଶିଲ ଆସି ଅମୃତ ବେଳାରେ। ଛାଡ଼ ପୂର୍ବ କଥା ଆସ ଅନ୍ତପୁରେ ଯିବା ପୁତ୍ରକୁ କଲ୍ୟାଣ କରି କାଳ କଟାଇବା। ଶୁଣି ସପତଣୀଙ୍କର ମୁହଁ ଗଲା ଜଳି ସତେ ଶ୍ରୀ ଅଙ୍ଗେ ଲେପି ହୋଇଯାଏ ଯେ କାଳି। ସେହିପରି ହୋଇ ଦୁହେଁ ମାଗି ନେଲେ ଦୋଷ ନିଜ କର୍ତ୍ତବ୍ୟକୁ ନିଜେ ନିନ୍ଦିଲେ ଅଶେଷ। ଏମନ୍ତ କାଳେ ସୁଦାମ ପରବେଶ ହେଲା ଏମାନେ କିଏ ସେ ବୋଲି ମାତାଙ୍କୁ ପୁଛିଲା। ଅହଲ୍ୟା ବୋଇଲେ ବଡ଼ ଯାଏ ମୋହର ୟାଙ୍କ କଲ୍ୟାଣେ ସିନା ତୁ ହେଲୁ ନର ବର। ଘରେ ଥିଲେ ହାତୀ ଅବା ପାଆନ୍ତା କିପରି ଏ ଦେଶେ ହୁଅନ୍ତା କିମ୍ପା ଆଉ ଦଣ୍ଡଧାରୀ। ବଡ଼ କଷ୍ଟେ ସେମାନରେ ଜୀବନ ରଖିଲେ ବହୁ ଦେଶ ବୁଲି ପୁଣି ଏଠାରେ ମିଳିଲେ। ଶୁଣି କୁମର ସାଷ୍ଟାଙ୍ଗେ ପ୍ରଣିପତ୍ୟ ହେଲେ ବସ୍ତ୍ର ଅଳଙ୍କାର ମାନ ଆଣି ପିନ୍ଧାଇଲେ। ମାତୃଭାବ ବାତ ପୂଜି ଦେଲେ ଆଳୟକୁ ଏମାନେ ପୂଜିଲେ ଯାଇ ସ୍ୱାମୀ ପୟରକୁ। ଏଥୁ ଅନ୍ତେ ଶୁଣି ଆନ କଥା ଶୁଣ ଧୀରେ ଶନିଶ୍ଚର ମେଳା ପୁଣି ହେଲା ରାଜପୁରେ। କଳିଙ୍ଗ ନୃପତି କନ୍ୟା ନାମ ରତ୍ନାବଳୀ ତା ବିବାହ ପାଇଁ ପିତା ସତ୍ୟ କରିଛନ୍ତି। ମହାପର୍ବତରେ ଅଛି ମଣିଚୂଳ ନାଗ ତାକୁ ବଧି ଯେହୁ ବୀର ମଣି ଆଣିଦେବ। ବିଭା ଦେବ ତାର ସଙ୍ଗେ ରତନବତୀକୁ ଶୁଣି ବହୁ ବୀରଗଣ ଆସିଲେ ସେଠାକୁ। ସାପକୁ ଦେଖିବା ମାତ୍ରେ ଛାନିଆ ହୋଇଲେ ବିଭାରୁ କି ସମିଳିବ ହୁଡ଼ି ପଳାଇଲେ। ମହାବଳବାନ ସାପ ଅତ୍ୟନ୍ତ ପ୍ରକାଣ୍ଡ ତାହା ଲୁଚି ରହେ ଗୋଟିଏ ଭୂଖଣ୍ଡ ମାସରେ। ଆହାର ପାଇଁ ଥରେ ଥରେ ବାହାରଇ ବାଘ ସିଂହ ଗଣ୍ଡା ମୃଗ ଇତ୍ୟାଦି ଗିଳଇ
ଅଗ୍ରେ ଯେ ପଡ଼େ କଦାପି ତାର ନାହିଁ ମୁକ୍ତି। ବ୍ୟାଘ୍ର ସମ୍ବର ଶୁକର ବା ଘୋଡ଼ା ହାତୀ ଗିରି ବିବରରେ ବାସ କରିଥାଏ ରହି। ରାତ୍ର ଅର୍ଦ୍ଧରେ ମାସକେ ଥରେ ବାହାରଇ। ସେ ସର୍ପର କଥା ରତ୍ନାବତୀ ଲାଭ ଆଶା ଶୁଣି ସୁଦାମ ଦିନେ ଯେ ଉଠିଲା ସହସା। ମାତାଙ୍କୁ ବୋଇଲା ମୁହିଁ ସର୍ପକୁ ବୋଧିବି। କଳିଙ୍ଗ ରାଜ ଯେ ମାଙ୍କୁ ରାଣୀ କରାଇବି। ମାତ ବୋଲେ ରଙ୍କୁଣୀ ଧନକୁ ଯେ ମୋହର ଡରି ପଳାଇଲେ ଜହି ମହାବୀର। ସେ ସାପ ପାଖରେ ତୋହି କଦାପି ନ ଯାଅ। କୁମାର ହୋଇ ପଛକେ ଚିରଦିନ ଥାଅ। ପୁତ୍ର ବୋଲେ ଚିନ୍ତା କିଛି ନ କର ଜନନୀ। ଶନିଶ୍ଚର ଥିଲେ ମୋର କିଛାର ଭାଳେଣୀ। ତାଙ୍କ ନାମ ଧରି ମୁହିଁ ସର୍ପକୁ ବଧିବି। ରତ୍ନାବତୀ ରତନକୁ ନିଶ୍ଚୟ ବିବାହେବି। ଏତେ ବୋଲି ପକ୍ଷୀରାଜ ଘୋଡ଼ାରେ ଚଢ଼ିଲା। ଧନୁଶର ଧରି କଳିଙ୍ଗରେ ପ୍ରବେଶିଲା। ଅମାବାସ୍ୟା ସେହି ଦିନ ହୋଇଛି ଯୁକତେ। ପ୍ରବେଶ ହେଲା କଳିଙ୍ଗ ନୃପତି ସାକ୍ଷାତେ। ବୋଲ ଏ ସର୍ପକୁ ଆଜି ମାରି ପକାଇବି। ଦେଖାଇ ଦିଅ ତା ବସା ସେଠାକୁ ଚଳିବି। କଳିଙ୍ଗ ବୋଇଲେ ତୁମେ କେଉଁ ବେଶ ନୃପ। ସର୍ପକୁ ମାରିବା ପାଇଁ ଖଟାଅ ବହପ। ଅତି ଭୟଙ୍କର ସର୍ପ ଗିରିବର ଜିଣି। ଦେଖି ପକାଇଲେ ତାଙ୍କୁ କେତେ ବୀରମଣି। ବୃଥାରେ କିମ୍ପାଇଁ ଯାଇ ତାକୁ ଛଳାଇବ। ସୁକୋମଳ ଅଙ୍ଗଟି ତା କବଳରେ ଯିବ। ମାସକ ପରେ ସେ ଅମାବାସ୍ୟା ରଜନୀରେ ଖାଇବା ନିମନ୍ତେ ମାତ୍ର ପଦାକୁ ବାହାରେ। ଆଜି ଅମାବାସ୍ୟା ତାର ଖାଇବାର ପାଳି। ତୁମ୍ଭଙ୍କୁ ଦେଖିଲା ମାତ୍ରେ ପକାଇବ ଗିଳି। ଅତଏବ କଥା ମାନଲେ ଉଠିଣ ଯାଅ। ବୃଥା ନ ମରିବା ନିମନ୍ତେ ମନ ନ ବଳାଅ। ସୁଦାମ ବୋଲେ ଦେଖାଅ ତାର ବସା ମୋତେ। ମାରିଣ ମୁଁ ଆଣିଦେବି କାଲିର ପ୍ରଭାତେ। ଏମନ୍ତ ଶୁଣି କଳିଙ୍ଗ ଦେଖାଇଲେ ପଥ। ଧନୁ ଧରି ଚଳିଗଲା ଅହଲ୍ୟାର ସୁତ। ମହାପର୍ବତ ଉପରେ ଛକି ବସିଥିଲା। ସାପ ଦେଖି ମହାବକ୍ର ସର ଜଖି ଦେଲା। ଶବର ରାଜା ପାଖରୁ ଶିଖିଥିଲା ଯେଣୁ। ବେଣୀ ଖଣ୍ଡ ହୋଇ ସର୍ପ କଟିଗଲା ତେଣୁ। ପ୍ରାଣ ଗଲା ବେଳେ କଲା ଘୋର ଗରଜନ। ଚମକି ପଡ଼ିଲେ ଶୁଣି ଗ୍ରାମ ନଗର ଜନ। ଘର ଛାଡ଼ି ଥକେ ଲୋକେ ଯାଆନ୍ତି ପଳାଇ। ଡାକିଲା ସୁଦାମ କେହି ଭୟ କର ନାହିଁ। ସର୍ପକୁ ମୁଁ ମାରିଅଛି ନିକ୍ଷେପିଣ ସର। ତେଣୁ ଗରଜି ପ୍ରାଣ ଛାଡ଼ିଲା ଯେ ତାହାର। ଏହା ଶୁଣି ଲୋକମାନେ ଆନନ୍ଦିତ ହେଲେ। ମଣିଚୂଡ଼ ମଲା ବୋଲି କରତାଳି ଦେଡ଼େ। ସୁଦାମ ତା ମଣି ଘେନି ସତ୍ୱର ଆସିଲା। କଳିଙ୍ଗ ରାଜାଙ୍କୁ ଦେଇ ନମସ୍କାର କଲା। ଅମାତ୍ୟ ବର୍ଗ ପରଜା ସର୍ବେ ହେଲେ ଦୋଷ। ସୁଦାମକୁ ଧନ୍ୟ ଧନ୍ୟ କଲେ କଶେଷ। ସର୍ପ ଗୋଟି ଶତ୍ରୁ ଥିଲା ଆମ୍ଭରାଇ ଯୋଗୁ। ଏହି ବୀରମଣି ଆସି ବିନାଶୀ ତାହାକୁ। ଅଭୟ କଲେ ଆମ୍ଭଙ୍କୁ କପାଳ ଖୋଲିଲା। ଆମ୍ଭରାଜ ଯେମା ଆଜୁ ୟାଙ୍କର ହୋଇଲା। ସେହି କଳିଙ୍ଗ ନରେନ୍ଦ୍ର ସୁଦାମର କର। ଭିତରକୁ ନେଲେ କରି ମହାସମାଦର। ମଣିମୟ ଆସ୍ଥାନରେ ବିଜେ କରାଇଲେ। ଅନ୍ୟ ଦେଶ ମାନଙ୍କୁ ସେ ନିମନ୍ତ୍ରଣ କଲେ। ବିଭା ଲଗ୍ନ ସ୍ଥିର ହେଲା ଦିନ ହେଲା ଧରା। ଗ୍ରାମେ ଗ୍ରାମେ ବଜାଇଲେ ଉଲ୍ଲାସ ଧେଣ୍ଡରା। ନଗର ମଣ୍ଡଳ ନୃପ କଲେ ବିଧି ମତେ। ତୋରଣ ମାନ ସଜାଇ ନାନା ରଙ୍ଗେ ପଥେ। ବିବାହ ଦିବସ ଆସି ହୁଅନ୍ତେ
ପଠନ କଲେ କ ବ୍ରାହ୍ମଣ ବାଜିଲା ଶଙ୍ଖ ମହୁରୀ ଟମକ ନିଶାଣ ଭେରି ତୁରି ଦୁନ୍ଧ ବିରାଇଜ କମ୍ପାଇଣ ଠାବେ ଠାବେ ନୃତ୍ୟ ରଙ୍ଗ ପାଲା ସଂକୀର୍ତ୍ତନ ଠାବେ ଠାବେ ଲାଗିଅଛି ବିବିଧ ଭଜନ ଆଲୋକ ମାଳେ ନଗର ଜଳାଏ ସ୍ୱର୍ଗକୁ ଆତସବାଜି ଶବଦ ଥରାଏ ଛାତିକୁ ଇନ୍ଦ୍ର ସଭାକୁ ବଳିଣ କଳିଙ୍ଗ ମଣ୍ଡଳୀ ଦର୍ଶକ ମନ ନୟନ ନେଉଅଛି ଟାଣି ରତନ ବେଦୀରେ ବର କନ୍ୟା ବସାଇଲେ ମନ୍ତ୍ର ପଢ଼ି ଦ୍ୱିଜଗଣ ବିଭା ବଢ଼ାଇଲେ ବିମାନେ ବସାଇ ନଗ୍ର ଆଣିଲେ ବୁହାଇ ପଞ୍ଚଗ୍ରାସ କରାଇଲେ ବର କନ୍ୟା ନେଇ ବିବିଧ ମିଷ୍ଟାନ ଖାଦ୍ୟ ସାମଗ୍ରୀ ସମ୍ଭାର ଖାଇଲେ ସକଳ ଲୋକ କରି ଭରପୁର ମାଗନ୍ତା ମାନେ ନିଅନ୍ତି ଥାଳି ପୂର୍ଣ୍ଣ କରି ଅଇଁଠା ପତ୍ର ଚାଟନ୍ତି କୁକୁର କୁକୁରୀ ଝଗଡ଼ା ମେଣ୍ଟିଲା ଏବେ ବର ବାହୁଡ଼ା କି ଲାଗଇ ଧାଁ ଧପଡ଼ ଏଣିକି ତେଣିକି ମାହେନ୍ଦ୍ର ବେଳା ଦେଖିଣ କନ୍ୟା ବିଦା କଲେ ଅସହସ୍ତି ଆଦି ବହୁ ଯୌତୁକ ଦେଲେ ପୁରେ ପ୍ରବେଶନ୍ତେ ମାତା ମାନେ ଆଗୁ ସରି ବର କନ୍ୟା ଘେନି ଗଲେ ବନ୍ଦାପନା କରି ଚତୁର୍ଥୀ ସପ୍ତମଙ୍ଗଳା ଅନେକ ନରବର ଶନିଶ୍ୱର ମେଳା କଲେ ଆନନ୍ଦ ମନର ବହୁ ଲୋକ ଆସିଥିଲେ ନିମନ୍ତ୍ରଣ ପାଇ ମେଳା ଶେଷେ ଗଲେ ଚଳି ପ୍ରସାଦ ନେଇ ଏମନ୍ତ ସମୟ ଏକ ଧନୀ ସୌଦାଗର ବୋଲଇ ଘେନି ସାଗରେ ଯାଉ ଯାଉ ତାର ବୋଇତ ଖଣ୍ଡିକ ବୁଡ଼ି ଗଲା ତୋଫାନରେ ମାଝି ମାନେ ପଳାଇଲେ ପ୍ରାଣ ବିକଳରେ ସୌଦାଗର ତାଙ୍କ ସଙ୍ଗେ ପଳାଇ ଆସିଲା ରାଜାଙ୍କର ଶନିଶ୍ୱର ମେଳାକୁ ଦେଖିଲା ପଚାରିଲା ଏ ମେଳାର ନିୟମ କିପରି ନଗ୍ର ଲୋକ ବୁଝାଇଣ କହିଲେ ଯେପରି ପଞ୍ଚ ଶନିବାରେ ପାଞ୍ଚ ମେଳା କରାଇବ ଶେଷ ମେଳା ଦିନ ବିପ୍ର ଡକାଇ ପୂଜିବ ହୋମ କରି ନବଗ୍ରହ କେତୁଙ୍କ ନାମରେ ଘୃତ ଆହୁତି ପ୍ରଦାନ କରିବ ଅଗ୍ନିରେ ବନ୍ଧୁ ବାନ୍ଧବ ପଡ଼ୋଶୀ ମାନଙ୍କୁ ଡାକିବ ଖଇ କଦଳୀ ନଡ଼ିଆ ଭୋଗ କରାଇବ ଏପରି କଲେ ମାନସ ହୋଇବ ପୂରଣ ଶୁଣି ଛଟପଟ ହେଲା ସୌଦାଗର ମନ ଶନିଶ୍ଚରଙ୍କୁ ଭକ୍ତିରେ ପ୍ରଣାମ ସେ କଲା ଜାହାଜ ଉଠୁ ଜଳରୁ ଆହେର ବିମଳା ପାଞ୍ଚ ଗୋଟି ମେଳା ମୁହିଁ ମାନିଲି ତୁମ୍ଭର ବନ ପୂର୍ଣ୍ଣ ହେଲେ ମେଳା କରିବି ନିଜର ଏମନ୍ତ ମନସ୍ଥ କରି ସମୁଦ୍ରକୁ ଗଲା ବୁଡ଼ିବା ବୋଇତ କୂଳେ ଲାଗିଛି ଦେଖିଲା ମନ ଗଗନେ ଉଇଲା ତାର ପ୍ରେମ ଶଶୀ ଧନ୍ୟ ଶନିଶ୍ୱର ବୋଲି ବହୁତ ପ୍ରଶଂସୀ ନିଜ ରାଜେ ଚଳିଗଲା ବୋଇତ ଚଳାଇ ଶନିଶ୍ୱର ମହିମା ପ୍ରଚାର କଲା ସବୁଠାଇ ପାଞ୍ଚ ମେଳା କଲା ପୁଣି ବିଧି ବିଧାନରେ ଯେତେ ଦୁଃଖୀ ରୋଗୀ ରହିଥିଲେ ସେ ନଗରେ ସକଳ ଆରୋଗ୍ୟ ହେଲେ ପ୍ରସାଦ ପାଇଣ ଅପୁତ୍ରିକ କୋଳେ ପୁଣି ଧରିଲେ ନନ୍ଦନ ସର୍ବେ ମାନସିକ କରି ମେଳା ଆରମ୍ଭିଲେ ଧନ ଜନ ଗୋପ ଲକ୍ଷ୍ମୀ ପ୍ରାପ୍ତ ହୋଇଲେ କାଳକ୍ରମେ ପୁଣି ଲୋକେ ନାସ୍ତିକ ପଣରେ ନ ମାନିଲେ ଯହୁଁ ମେଳା ଥିଲା ଗୋପନରେ 1352 ସାରେ ହୋଇଲା ପ୍ରଚାର କଟକ ଜିଲ୍ଲା ଓରାଳି ଗ୍ରାମେ ହେତୁ ଘର ଲକ୍ଷ୍ମୀଧର ନାମେ ଥିଲା ଗୋଟିଏ ଯୁବକ
ଝିଙ୍କର ଗ୍ରାମରେ ପୁଣି ଥାଏ କନ୍ୟା ଏକ, ନାମ ତାର ଚନ୍ଦ୍ରାବତୀ ଇନ୍ଦ୍ର ପରି ମୁଖ। ପିତା ମାତା ହରାଇଣ ପାଇଥିଲା ଦୁଃଖ, ଦିନେ ଲକ୍ଷ୍ମୀଧରକୁ ସେ ଦେଖି ସ୍ନାନ ଘାଟେ। ଶନିଶ୍ଚର ଚିନ୍ତା କରି ମନର ଉଚାଟେ, ବୋଇଲାଏ ଲକ୍ଷ୍ମୀଧର ହୁଅନ୍ତା ମୋ କାନ୍ତ। ତୁମ୍ଭ ପାଞ୍ଚ ମେଳା ମୋହି କରନ୍ତି ବ୍ୟକତ, ଏହି ଭଳି ଭାଳି ଭାଳି ଗୃହକୁ ଚଳିଲା। ଲକ୍ଷ୍ମୀଧର ନିକଟକୁ ପତ୍ରେ ଲେଖିଲା, ଶନିଶ୍ଚର ସାକ୍ଷୀ ରଖି ପତି ରୂପେ ମୁହିଁ। ବରିଛି ସେ ଦିନ ସ୍ନାନ ଘାଟେ ମିଥ୍ୟା ନାହିଁ, ପତ୍ର ପାଇ ଲକ୍ଷ୍ମୀଧର ଆନନ୍ଦିତ ହେଲା। ଲେଉଟି ପତ୍ର ତାହାକୁ ଏମନ୍ତ ଲେଖିଲା, ଆଗ ପ୍ରିୟେ ତୁମ୍ଭେ ମୋର ହୋଇଲ ବନିତା। ବିଭା ହୋଇବି ତୁମ୍ଭକୁ ନିଶ୍ଚୟ ଏ କଥା, ଦୁହିଁଙ୍କର ମନ କଥା ଦୁହେଁ ଜାଣିନେଲେ। ତହୁ ମନ କଥା ନିଜ ଘରେ ପ୍ରକାଶିଲେ, ଚନ୍ଦ୍ରାବତୀର ଖୁଡ଼େଇ ଖୁଡ଼ୁତା ଶୁଣିଣ। ରାଗେ ତମ ତମ ହୋଇ ହେଲେ ଫଣ ଫଣ, ଅଜାଇ ଶୁଣି ଯେତେ କଲେ ନାହିଁ ନାହିଁ। ଚନ୍ଦ୍ରାବତୀ ପଣ କେବେ ତଳିତ ନ ଯାଇ, ଅଜା କହେ ବଡ଼ ଘରେ ବିବାହ କରିଦେବି। ବହୁତ ଜାନି ଯୌତୁକ ମାନ ଦିଆଇବି। ଚନ୍ଦ୍ରାବତୀ କହେ ମୋର ଲୋଡ଼ା ନାହିଁ ଧନ, ଲକ୍ଷ୍ମୀଧର ପଦେ ବିକି ଦେଇଛି ଜୀବନ। ମରିବି ପଛକେ ତାହା ବିନା କାହା କର, ନ ଧରିବି ସତ୍ୟ କରି କହୁଛି ତ୍ରିବାର। ଏହିପରି ବହୁ ଗୋଳ ଘାଣ୍ଟି ଲାଗିଗଲା, ଉଭୟ ପକ୍ଷରୁ ଯେତେ ବିରୋଧ ଆସିଲା। କାହିଁରେ ଟଳିଲେ ନାହିଁ ସେବେନି ପରାଣୀ, ଗୋପନେ ମିଳନ ହେଲେ କିଛି ନ ଜାଣି। ଲକ୍ଷ୍ମୀଧର ଘରେ ଯାଇ ଚନ୍ଦ୍ରା ପ୍ରବେଶିଲା, ତେଣୁ ଲକ୍ଷ୍ମୀଧର ବିବାହ ଆୟୋଜନ କଲା। ଯେତେ କୁଟ ଭିଆଇଲେ କୁଟୁମ୍ବ ତାହାର, ସକଳ ଖଣ୍ଡନ କଲେ ଦେବ ଶନିଶ୍ଚର। ଦୁହେଁ ବିଭା ହୋଇ ଅତି ଆନନ୍ଦେ ରହିଲେ, ଶନିଶ୍ଚରଙ୍କୁ ଦୁହେଁ ପ୍ରାର୍ଥନା ଯେ କଲେ। ଲକ୍ଷ୍ମୀଧରକୁ 22, ଚନ୍ଦ୍ରାକୁ 14 ବରଷ ଅଟଇ ବୁଝ ଆହେ ଶ୍ରୋତା ବୃନ୍ଦ। ଲାଗି ଲାଗି ଲୋକମାନେ ନିରାଶ ହୋଇଲେ, ଶନିଶ୍ଚର ସବୁ କୁଟ କାଟି ପକାଇଲେ। ମନ କାମନା ପୂରିଲା ଦୁହିଁଙ୍କର ଯହୁଁ, ପାଞ୍ଚ ମେଳା ଶନିଶ୍ଚରଙ୍କର କଲେ ସେହୁ। ସେହି ଦିନ ଠାରୁ ପୁଣି ସକଳ ଜାଣିଲେ, ଗ୍ରାମେ ଗ୍ରାମେ ମାନସିକ ରଖି ମେଳା କଲେ। କେତେ ମନସ୍କାମ ପୂର୍ଣ୍ଣ କଲେ ଶନିଶ୍ଚର, କେତେ ଅପୁତ୍ରିକ ନର ପାଇଲେ କୁମାର। କେତେ ଛୋଟା କେମ୍ପା ପୂଜା ଆରୋଗ୍ୟ ଲଭିଲେ, କେତେ ଅନ୍ଧ ଚକ୍ଷୁ ପାଇ ଜଗତ ଦେଖିଲେ। ଏହିପରି ଅଟେ ଶନିଶ୍ଚରଙ୍କ ମହିମା, କେ କହିପାରିବ ତାଙ୍କ ମହିମାର ସୀମା। ମା ଗୋ ମାଉସୀ ମାନେ ଦିଅ ହୁଳହୁଳି, ଜୟ ଶନିଶ୍ଚର ବୋଲି ଉଠୁ କୋଳାହଳି। ପ୍ରସାଦ ବାଣ୍ଟିଣୁ ଖାଅ ନ ରଖିଣ ଲୋଭ, ଅଳପ ବହୁତ ବୋଲି କାହିଁ ନ କହିବ। ହରି ହରି ବୋଲ ଭାଇ ଏକତା ନ ଧରି, ମନ ବାଞ୍ଛା ପୂର୍ଣ୍ଣ ହେଉ ବୋଲ ହରି ହରି। ଗୁଆ ସ୍ଥାନ ମାଟିର ଦୀପ ଖଣ୍ଡେ ଲୁହା, ଅନ୍ୟ ମେଳା ପର୍ଯ୍ୟନ୍ତେ ହୋଇଥାଉ ଥୁଆ। ମେଳା ନ ସରୁ ସେ ଜନ ପଳାଇବ ଉଠି, ଶନିଶ୍ଚର ତାର ଘରେ ଦେବେ ଯେ ଅରିଷ୍ଟି। ଏ ପୁରାଣ ଯାହା ଘରେ ଥିବ ଯତନରେ,
ଭୂତ ପ୍ରେତ ଚୋର ଭୟ ନାହିଁ ତାର ପୁରେ ବ୍ୟାଘ୍ର ସର୍ପାଦି କିଛି କରି ନ ଯେ ପାରିବେ ଶନିଙ୍କ ଦୟାରୁ ଡରି ପଳାଇଣ ଯିବେ ଆନନ୍ଦରେ ଥରେ ପୁଣି ଦିଅ ହରି ବୋଲ ଶୁଦ୍ଧ ଶୁଦ୍ଧ ପୂରଣ କରି ଗୀତ ବୋଲ ହୁଳ ହୁଳି ଦିଅ ମାଗ ସୀମନ୍ତିନୀ ମାନେ ଜୟ ଧ୍ୱନି କର ଦେବ ଶନିଶ୍ଚର ନାମେ ସମାପ୍ତ ହେଲା ଏ ମେଳା ବିଧି ବିଧାନରେ ବୀର କିଶୋର ଶନିଙ୍କୁ ଚିନ୍ତି ଶନିବାରେ ଲେଖିଲା ଏ ମେଳା ଭକ୍ତିରେ ସେ ମନ ଦେଇ ଜୟ ରବି ନନ୍ଦନ ହେ ହୁଅନ୍ତୁ